ପୁଅ ବାବୁ ମିଶି ଆମେ ବାହାରିଛୁ ମାର୍କେଟିଂ କରିବା ପାଇଁ। ବାବୁ କହିଲେ ଚାଲ ଯିବା ମାର୍କେଟିଂ। ବାବୁ କହିଲେ କ'ଣ ଆଣିବାର ଅଛି କି? ମୁଁ କହିଲି ତମେ କ'ଣ ଜାଣିନ? ଫେବୃଆରୀ ମାର୍ଗଶୀର ମାସ କାଲି ଶେଷ ଗୁରୁବାର ପଡ଼ୁଛି, ସେଥିପାଇଁ ଆମେ ଯିବା ମାଙ୍କ ପାଇଁ ସବୁ ନେଇକି ଆସିବା। ବାବୁ କହିଲେ ଠିକ୍ ଅଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ମୁଁ ଆଉ ମୋ ପୁଅ ମିଶି ମେକଅପ୍ ନେଇ ଆମେ ଏବେ ବାହାରି ପଡ଼ିଲୁ ଚଟାକୁ। ତାପରେ ଗାଡ଼ି ଆମେ ବାହାରି ସାରିଛୁ, ଘରୁ ବାହାରି ସାରିଲୁ। ଆମର ସ୍ପିଡ଼ିରେ ଗାଡ଼ି ଚଲାଉଛନ୍ତି। ମୁଁ କହିଲି ନାଇଁ ଟିକେ ଧୀରେ ଧୀରେ ଚଲାଅ। ଦେଖନ୍ତୁ ଏବେ ଆମେ ପହଞ୍ଚିବା ଉପରେ ହେଲୁ ଭୁବନ ମାର୍କେଟ। ଆମ ମାର୍କେଟ ହେଉଛି ଭୁବନ, ଢେଙ୍କାନାଳ ଫାଷ୍ଟ ଆମେ ଯିବୁ ଫଳମୂଳ ଦୋକାନକୁ। ମାଙ୍କ ପାଇଁ ଫଳମୂଳ କିଣିବୁ, ତାପରେ ଭୋଗରାଗ କିଣିବୁ, ତାପରେ ଘରକୁ। ଧୀରେ ଧୀରେ ଆମେ ଯିବା ବାଟ ଦେଇ ଦେଖିଲୁ, ମୋ ପୁଅ ଦେଖିଲା ସାଇଡ଼ରେ କେତେ ବିଭିନ୍ନ ପ୍ରକାର ଖେଳନାଠୁ ଧରି ସବୁକିଛି ବିକ୍ରି ହେଉଛି। ପୁଅ କହିଲା ବୋଉ କହିଲେ ପଇସା ଖର୍ଚ୍ଚ କରିବାନି। ସେଇ ଦୋକାନରେ ଏଠି ସବୁ କିଛି ବିକ୍ରି ହେଉଛି। ସେଉ, କମଳା, ଡାଳିମ୍ବ, ଅଙ୍ଗୁର, ନଡ଼ିଆ, କଦଳୀ ଏମିତି ଇତ୍ୟାଦି ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଫଳମୂଳ ବିକ୍ରି ହେଉଛି। କଦଳୀ ଏଠି ସବୁଠୁ ବଡ଼ ମାର୍କେଟରେ ସବୁ କିଛି ମିଳୁଛି। ଗୋଟେ ଦୋକାନରେ 8-10ଟା କଦଳୀ ଭାଣ୍ଡି ପର ଅଛି। କ'ଣ ବହୁତ ବଡ଼ ମାର୍କେଟ, ତା ଭିତରକୁ ଆହୁରି ବହୁତ କିଛି ଅଛି। ଏମିତି ଆମେ କିଛି ଖାଇ ଦେଇଛୁ। ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ କହିଲି ହଉ ଖିଆପିଆ ସରିଲା, ଚାଲ ଆମେ ଯିବା। ଫାଇନାଲି ଆମକୁ ଆସି ପହଞ୍ଚେଇଦେଲେ ଢାବା ଭିତରେ। ହୋଟେଲରେ ଆମେ ପହଞ୍ଚିଗଲେ। ତାପରେ ବାବୁ ଅର୍ଡ଼ର କଲେ କ'ଣ ଖାଇବା? ତଡ଼କା ଖାଇବା। ମୋ ପୁଅ ବାବୁ ମୁଁ ବସି ପଡ଼ିଲୁ ଖାଇବା ପାଇଁ। ସେଠି ଆହୁରି କିଛି ବି ଲୋକ ଖାଇବା ପାଇଁ ବସିଛନ୍ତି, ଆମେ ବି ବସିଛନ୍ତି। ଖାଇ ପିଇ ତାପରେ ଫାଇନାଲି ମୁଁ ଆସି ପହଞ୍ଚିଗଲି।